ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ 10 ପ୍ରକାର ଫୁଲ ଗଛ ଦେଖେଇବି। ଆପଣମାନେ ପ୍ରଥମେ ଦେଖିପାରୁଥିବେ ଲଟା କନିଆର ବଡ଼ ପେଟାଲର ପିଙ୍କ କଲର୍, ଆଉ ଦ୍ୱିତୀୟରେ ଦେଖିଥିବେ ସେଇ ପିଙ୍କ କଲର୍ର କାଗଜ ଫୁଲ ଗଛ, ଆଉ ତୃତୀୟରେ ଦେଖୁଥିବେ ଲଟା କନିଆରୀ ହଳଦିଆ ଗଛ। ଆପଣମାନଙ୍କୁ କେମିତି ଲାଗୁଛି ଏ ଲଟା କନିଆରୀ? ଆଉ ଆପଣମାନେ ଚତୁର୍ଥରେ ଦେଖୁଥିବେ ଟେବୁଲ ଟଗର ଗଛ, ହ୍ୱାଇଟ୍ କଲର୍ର, ବହୁତ ସୁନ୍ଦର ସେ ଫୁଟିଛି। ଆଉ ପଞ୍ଚମରେ ଆପଣମାନେ ଦେଖୁଥିବେ ଫ୍ଲକ୍ସ, ହ୍ୱାଇଟ୍ କଲର୍ର ଆଉ ପିଙ୍କ କଲର୍ ବି ଅଛି। ସେଇଟା କିନ୍ତୁ ଝାଉଁଳି ଯାଇଛି। ଆଜି ଫର୍ଟିଲାଇଜର୍ ଦେଇଛି, ସେଥିପାଇଁ ସେ ଟିକେ ସତେଜ ହେବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଗଛ? ଆଉ ଆପଣମାନେ ଦେଖିପାରୁଥିବେ, ଛାତ ଉପରେ ଥିଲା ଗୋଟେ ପକାରିଆ, ଏବେ ତଳକୁ ନେଇ ଆସିଛି, ତ ସେ ଟିକେ ଭଲ ଲାଗୁନି। ତ ଆଡ଼ଜଷ୍ଟ କରିବାକୁ ହେବ। ଗାର୍ଡ଼େନମାନଙ୍କୁ ତ ସବୁ କଷ୍ଟ ସହିକି ବି କାମ କରିବାର ଅଛି। ତ ଆପଣମାନେ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ସିକ୍ସରେ, ଦେଖିପାରୁଥିବେ ସିକ୍ସରେ ଆପଣମାନେ ବହୁତ ସୁନ୍ଦରିଆ ଗଛ। ସେଇଟା ଆପଣମାନେ ଦେଖୁଥିବେ ତ, ସେଇଟା ମନ୍ଦାରର ପିଙ୍କ କଲର୍ର। ସେଇଟା ମୁଁ ମେସୋରୁ ମଗେଇଥିଲି, ମାତ୍ର 20 ଟଙ୍କା ନେଇଥିଲା। ହ୍ୱାଇଟ୍ କଲର୍ର, ପିଙ୍କ କଲର୍, ହ୍ୱାଇଟ୍ କଲର୍ର ଫୁଲ ଫୁଟିନି, ତ ସେପଟେ ଅଛି, ମୁଁ ଦେଖେଇ ପାରିଲିନି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ସାତ ପ୍ରକାରିଆ ଫୁଲ ଗଛ। କେମିତି ଲାଗୁଛି? ମୋ ପାଖରେ ଏବେ ଗୋଟେ କଲର୍ର ଫୁଟିଛି, ଆହୁରି ଅଛି କିନ୍ତୁ ଫୁଟିନି। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦାର ପିଙ୍କ କଲର୍ର ବଡ଼ ପେଟାଲର, କିନ୍ତୁ ବହୁତ ସୁନ୍ଦର ସେ ଫୁଟିଛି। ଆଉ ଆପଣମାନେ ଦେଖୁଥିବେ ନାଗଚମ୍ପା ଗଛ, ମୋ ପଟ୍ରେ ଥିଲା, ବହୁତ ଛୋଟ ଥିଲା। ଏବେ ମାଟିରେ ଲଗେଇଦେଇ ଜଲ୍ଦି ଜଲ୍ଦି ବଡ଼ ହେଇଯାଇଛି। ତାର ଫୁଲ କଢ଼ର ପୁରା ଭର୍ତ୍ତି। ଆଉ ଲଟା କନିଆରେ ତ ଏଇ ଖରାଦିନେ ବି ଏତେ ସୁନ୍ଦର ଫୁଲ ହେଉଛି, ତ ପାଛିଏ ପାଛିଏ ଫୁଲ ଫୁଟୁଛି। ଏବେ ଟଗର ଫୁଲ ଗଛ କେମିତି ଲାଗୁଛି?